ଉପରେ ସବୁବେଳେ ଆପଣ ଦେଖିବେ, ଦିନବେଳା ମନ ଇଚ୍ଛା ହାଇୱା ଗାଡ଼ି, ଟ୍ରକ୍ ଏପଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଗୋଟେ କେମିତି ଗାଡ଼ି ଯାଉଛି, କ୍ରସ୍ କେମିତି କରୁଛି ଗୋଟେ ହାଇୱେକୁ। ଦେଖନ୍ତୁ, ଗୋଟେ ଗାଡ଼ିକୁ ଦେଖନ୍ତୁ, ବାଇକ୍ ବାଲା କେମିତି, ବାଇକ୍, ଅଟୋ କେମିତି ଭୟଭୀତ ଅବସ୍ଥାରେ ଆସୁଛନ୍ତି। ମାନେ ଭାବନ୍ତୁ, ଏମାନଙ୍କର କୌଣସି ପ୍ରକାର ଗାଡ଼ି ଚଲେଇବାର, ମାନେ ଯେଉଁ କୁହାଯାଏ ନା, ସଂଯମତା ରକ୍ଷା କରିବାର ନାହିଁ। ମନ ଇଚ୍ଛା ଯିଏ ଯେମିତି ପାଇଲା, ସେ ସେମିତି ଚଲେଇଲା। ଆପଣ ଦେଖନ୍ତୁ, ସେ ଗାଡ଼ି କେଉଁ ଭଳି ଭାବେ ହାଇୱେ କ୍ରସ୍ କରିକି ଗଲା। ଆପଣ ଟିକେ ମାନେ ଭାବନ୍ତୁ, ଏଟା ଆଭରେଜ୍ ସ୍ପିଡ଼ କେତେ ଥିବ ଆଉ ସେ କେଉଁ ଭଳି ଭାବରେ ଯାଉଛି। ଏମାନଙ୍କ ଉପରେ କୌଣସି କଣ୍ଟ୍ରୋଲ୍ ନାହିଁ। ରାସ୍ତା ଆଜ୍ଞା, ପ୍ରତ୍ୟେକ ଦିନ, ଆଜି ବି ଗୋଟେ ଦୁର୍ଘଟଣା ଘଟିଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। କୌଣସି ପ୍ରକାରର ରୋକ ଟୋକ ନାହିଁ। ନା ଏପଟେ ଟ୍ରାଫିକ୍ ଅଟକେଇବାର ଅଛି ବଡ଼ ଗାଡ଼ିକୁ, ନା ସେପଟେ ଟ୍ରାଫିକ୍ ଅଟକେଇବାର ଅଛି। ଆଉ ଦିନ ବେଳା ମନ ଇଚ୍ଛା ଗାଡ଼ି ଚାଲୁଛି, ବିଶେଷ କରି ବଡ଼ ଗାଡ଼ି। ଦେଖନ୍ତୁ, ହାଇୱା ଗାଡ଼ିକୁ ଦେଖନ୍ତୁ, ସେ କେଉଁ ଭଳି କ୍ରସ୍ କରିକି ଯାଉଛି। ହାଇୱା ଗାଡ଼ିକୁ ଦେଖନ୍ତୁ, କେଉଁ ଭଳି ଭାବେ କ୍ରସ୍ କରିକି ଯାଉଛି। ଏଠି ମାନେ ଟ୍ରକ୍ କେଉଁ ଭଳି ଭାବେ ଯିବା କଥା, ସେ କେମିତି ବାଇକ୍ ଭଳିଆ ଯାଉଛି। ଆପଣ ଏଇଠି ହିସାବ କରନ୍ତୁ, ଲୋକମାନେ ଯେଉଁ ତ୍ରିଶୁଳିଆ ଆସୁଛନ୍ତି କି ବେଲଭ୍ୟୁ ଛକ ଯାଉଛନ୍ତି, ସେମାନଙ୍କର ଜୀବନ କେଉଁ ଭଳି ଭାବେ ବିପଦପୂର୍ଣ୍ଣ ଭାବେ ରହୁଛି, ଆପଣ ଏଠି ଅନୁମାନ କରନ୍ତୁ। ପୁରା ମୋ ଭିଡ଼ିଓଟା ଆପଣ ଦେଖାଉଛି, ଆପଣ ଭିଡ଼ିଓରେ ପୁରା ଦେଖିଲେ ଜାଣିପାରିବେ। ଟୋଟାଲି ଏଠି ହାଇୱା ରାଜୁତି କରୁଛି ଗାଡ଼ି। ଆପଣ ଦେଖିପାରିବେ, ପ୍ରତ୍ୟେକ ଗାଡ଼ି ଭୟଭୀତ ଅବସ୍ଥାରେ ଯାଉଛନ୍ତି। ଆପଣ ଦେଖିବେ, ବାଇକ୍ ତ ଆଜି ବି ଗୋଟେ ଯୁବକଙ୍କର ଡେଥ୍ ହେଇଛି। ଏଠି ସବୁଦିନ ଏଠି ଦୁର୍ଘଟଣା ଘଟୁଛି। କିଛି ନାହିଁ ଆଜ୍ଞା, ଟ୍ରାଫିକ୍ର କିଛି ନାହିଁ, କୌଣସି ପ୍ରକାର କାହାର ରୋକଠୋକ ନାହିଁ।